ਸਸਰੀਆਕਾਲ ਆਣਾ ਆਦਾਬ ਦਿਸ ਇਜ਼ ਯੋਰ ਆਰਜੇ ਵਿਜੇ ਅਨਨਿਆ ਆਪਣ ਮਨ ਕੋ ਵੈਲਕਮ ਕਰੂ ਛੇ ਰੇਡੀਓ ਟਾਈਮ ਵਿਦ ਅਨਨਿਆ ਵੈਲ ਸਭ ਬੜੇ ਮੋ ਸੋਰੇ ਥਾਂਤੀ ਜਾਣੇ ਜਾਣੇ ਸਪੈਸ਼ਲ ਗੈਸਟ ਐਂਡ ਯੈਸ ਆਫ ਕੋਰਸ ਇਥਰ ਗ ਦਸਰਾਰੇ ਆਪਣ ਮਨ ਕੋ ਸਹਿਤ ਟਿਕੇ ਮਸਤੀ ਕਰਿਬਾ ਪਾਈ ਐਂਡ ਆਪਣ ਮਨ ਕੋ ਸਹਿਤ ਨਿਜ ਫਿਲਮ ਪ੍ਰੇਮ ਕੁਮਾਰ ਪ੍ਰਮੋਸ਼ਨ ਕਰਿਬਾ ਪਾਈ ਅਛੰਦੇ ਜਾਣੇ ਸਪੈਸ਼ਲ ਗੈਸਟ ਆਪਣ ਕੋ ਭਾਵੁ ਚੰਦੀ ਹੀਰੋ ਇਤਿਵੇ ਨਾ ਹੀਰੋਇਨ ਇਤਿਵੇ ਨਾ ਸਿੰਗਰ ਇਤਿਵੇ ਨਾ ਆਰਟਿਸਟ ਇਤਿਵੇ ਨਾ ਕੀ ਇਤਿਵੇ ਕੋਣ ଭାବୁ ଚନ୍ଦି ଗେସ୍ କରୁଛନ୍ତି କରୁଛନ୍ତି ସତରେ ଗେସ୍ କରୁଛନ୍ତି ଆଚ୍ଛା ଯଦି ଆପଣ ଗେସ୍ କରୁଛନ୍ତି ତାହେଲେ କରନ୍ତୁ ଆଉ ଆଚ୍ଛା କରିବେ ଆଗକୁ କରିବେ ଆହୁରି ଗେସ୍ କରିବେ ଛାଡ଼ନ୍ତୁ ମୁଁ ଏତେ ଟାଇମ୍ ଆପଣଙ୍କୁ ଦେଇପାରିବିନି କାହିଁକିନା ଖୁବ୍ କମ୍ ଦିନରେ ତାଙ୍କର ଏତେ ସୁରିଲା ଗୀତ ଆପଣମାନଙ୍କ ହୃଦୟରେ ରାଜ କରିଛି ବେଲ ଏବେ ଗୋଟେ କ୍ଲୁ ଦେଲି ଗେସ୍ କରନ୍ତୁ ଭାବୁଛନ୍ତି ନା ଭାବୁଛନ୍ତି ନା ସେ କିଏ ୟେସ୍ ଅଫକୋର୍ସ ଆମ ସମସ୍ତଙ୍କର ଅତି ପ୍ରିୟ କେତେବେଳେ ସେ କନ୍ଦାନ୍ତି କେତେବେଳେ ହସାନ୍ତି ଆଣ୍ଡ କେତେବେଳେ ପ୍ରେମର ମଜାଟା ଆପଣମାନଙ୍କ ହୃଦୟରେ ଟିକେ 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 କରି ବାଣ୍ଟି ଦିଅନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର ଲୋମା ମୁଦ୍ରା ଅଛନ୍ତି ଆଜି ମୋ ସୋରେ ବେଲ ଆସିବି ଗଲାଣି ହାଇ ହାଇ ୱେଲକମ୍ ଟୁ ରେଡିଓ ଟାଇମ୍ ୱିଥ୍ ଅନନ୍ୟା ଲୋପା ମୁଦ୍ରା ଗୋଟେ ହାଗ୍ ହେଇଯାଉ ପ୍ରଥମେ ଏଇଟା ଗର୍ଲସ ବାଲା ହାଗ୍ ୱେଲ ମୋର ଏତେ ବଢ଼ିଆ ସୁନ୍ଦରିଆ ଷ୍ଟେସନକୁ ଆସିଲା ପରେ କେମିତି ଫିଲ୍ ହେଉଛି ବହୁତ ଭଲ ଲାଗୁଛି ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଆଚ୍ଛା ଗୋଟେ ସିକ୍ରେଟ୍ କହିବି ମୋତେ ଯେତେବେଳେ ମୁଁ ରେଡିଓ ଶୁଣିକି ମୋତେ ବହୁତ ଇଚ୍ଛା ଥିଲା କେବେ ଗୋଟେ ମୁଁ ରେଡିଓ ଜକିବି ଏମିତି କେତେ ବଢ଼ିଆ କଥା ସେଇଟା ହେଲାନି କାରଣ ମୁଁ ଏତେ କହିବି ପାରେନି ଇଚ୍ଛାଟା କିଛି ନା ଆସିଛି ବହୁତ ସେଟ୍ଅପ୍ ଏତେ ସୁନ୍ଦର ଲାଗୁଛି ନା ଏଠିକି ଆସି ବହୁତ ବଢ଼ିଆ ଲାଗୁଛି ଆଚ୍ଛା ଆଗରୁ କେବେ ରେଡିଓ ଶୋ ଯାଇଛ ନା ପ୍ରଥମ ଶୋ ସବୁବେଳେ କନେକ୍ଟ ରହିବାକୁ ବହୁତ ଇଚ୍ଛା ପ୍ରାୟତଃ ଦିନରେ କେବେ 2 ଘଣ୍ଟା କେବେ 3 ଘଣ୍ଟା କେବେ ଯଦି ଟାଇମ୍ ଅଛି ତ 4 ଘଣ୍ଟା ଆଚ୍ଛା କିନ୍ତୁ ରେଗୁଲାରଲି ରିହାଜ ହୁଏ ହଁ ବଟ୍ ମୁଁ ଯେତେବେଳେ କିଛି ରହିଯାଏ କାମ ଟିକେ ରହିଯାଏ ମୋତେ ସୋ ସେତେବେଳେ ଆଉ ତ କରି ହୁଏନି 15 ମିନିଟ୍ କି ଅଧ ଘଣ୍ଟେ ହଉ ଖାଲି ଟିକେ ୱାର୍ମ ଅପ୍ ଟାଇପ୍ର ଟିକେ ଖାଲି ବସ୍ କରିଦେଇକି ମୁଁ ଆଚ୍ଛା ଏତେ ସବୁ କଥାବାର୍ତ୍ତା ଭିତରେ ମୁଁ କହିବାକୁ ଭୁଲି ଯାଇଛି କି ଲୋକ ଆଜି ମାନେ ବହୁତ ହି କ୍ୟୁଟ୍ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି ସୋ ମାନେ ଏଇ ଗେଟ୍ଅପ୍ଟା ବହୁତ ବଡ଼ ଲାଗୁଛି ଲୁକିଂ ଭେରି ବ୍ୟୁଟିଫୁଲ୍ ଥ୍ୟାଙ୍କ୍ ୟୁ ୟୁ ଟୁ ଆଜି ସିରିୟସ୍ଲି ବହୁତ ତମ ହେୟାର୍ ଷ୍ଟାଇଲ୍ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି ଆରେ ବା ଏଇଟା ଝିଅମାନଙ୍କର ଗସିପ୍ କି ନେକ୍ଲେସ୍ ଓ ଆଚ୍ଛା ଆଚ୍ଛା ଏଇଟା ବ୍ୟାକ୍ କ୍ୟାମେରା ବି ସେ ଥରେ ମୋତେ କହିଛନ୍ତି ଏଇଟା ସେକେଣ୍ଡ ଟାଇମ୍ ହେଲା ଥ୍ୟାଙ୍କ୍ ୟୁ ସୋ ମଚ୍ ଆଚ୍ଛା ଛୋଟବେଳୁ ଗୀତ ଶିଖୁଛ ଗୀତ ଗାଇବା ତମର ମାନେ ଗୋଟେ ପ୍ୟାସନ୍ କହିବାକୁ ଗଲେ ଗୀତ ବିନା ତମ ଲାଇଫ୍ ହିଁ ନାହିଁ ଆଚ୍ଛା ଏ ଗୀତ ଗାଇବା ପଛରେ ତମର ଇନ୍ସପିରେସନ୍ କିଏ କିଏ ତମକୁ କହିଲେ କି ନାହିଁ ଗୀତ ଗାଅ ତୁ ଭଲ ଗାଇପାରିବ ଇନ୍ସପିରେସନ୍ ହେଉଛନ୍ତି ମୋ ଫ୍ୟାମିଲି ଆଚ୍ଛା ଆକ୍ଚୁଆଲି ଫ୍ୟାମିଲି ମୋ ପିଇସି 2 ଜଣ ତ ସିଏ ବହୁତ ସୁନ୍ଦର ଗୀତ ଗାଆନ୍ତି ଯେଉଁଟାକି ସିଏ ମୋତେ ମୁଁ ତାଙ୍କରି ପାଖରୁ ଶିଖିଛି ଏମିତି ନୁହେଁ ଯେ ମୁଁ ଶୁଣିଛି କି ତମେ ଛୋଟବେଳୁ ପିଇସିଙ୍କ ପାଖରୁ ସାରେ ଗାମା ଶିଖୁଥିଲ ଦେନ୍ ଆଗକୁ ଶିଖୁଥିଲି ମାନେ ପିଇସି ସେ ଗୀତ ଗାଆନ୍ତି ମୁଁ ପୁରା ଟିକିଟେଦ୍ର ହେଇଥିଲି ଆଚ୍ଛା ସେତେବେଳେ ମୋତେ କୋଡ଼ରେ ଶୋଇ ଦେଇକି ସିଏ ପ୍ରାକ୍ଟିସ୍ କରନ୍ତି ତ ମୁଁ ଯେତେବେଳେ ଗାଇବା ଷ୍ଟାର୍ଟ କଲି ତ ସେବେଠୁ ମୋତେ ଲାଗୁଛି କି ତମେ ମାନେ କଥା ଯେତେବେଳେ କହିବା ଷ୍ଟାର୍ଟ କରିଦେବ ପ୍ରଥମେ ସାରେ ଷ୍ଟାର୍ଟ କରିଦିଅ କାରଣ ସବୁବେଳେ କାନରେ ସେଇଟା ବାଜୁଥିବ ନା ସେମିତି ନୁହେଁ ବଟ୍ ବେଳୁରୁ ମାନେ ଗୋଟେ ମ୍ୟୁଜିକାଲ ମାହୋଲରେ ବଢି ଆସିଛି କିନ୍ତୁ ମାନେ ପ୍ରପର ଶିକ୍ଷାଟା ନେଇନଥିଲି ପ୍ରପର ଶିକ୍ଷା ମୁଁ ଏଇ ଜଷ୍ଟ 3 ବର୍ଷ ହବ ମୁଁ ନେଲି ଯୋଉଟାକି କଟକ ଆସିଲି ଗୁରୁ ପ୍ରଦୀପ ସାର୍ଙ୍କ ପାଖରେ ଶିଖିଲି କିନ୍ତୁ ସେମିତି ଆଣ୍ଟି ପାଖରୁ ଶୁଣିକି ଜାଗା ତାପରେ ଆଣ୍ଟିର ମ୍ୟାରେଜ୍ ବି ହେଇଗଲା ତାପରେ ଆଉ ମୋତେ ମ୍ୟୁଜିକାଲି ଏତେ ଗାଇଡ୍ କରିବା ପାଇଁ ଏତେ ରହିଲେନି ବାପା ବି ବହୁତ ସୁନ୍ଦର ତବଲା ବଜାନ୍ତି କିବୋର୍ଡ ବି ବଜାନ୍ତି କିନ୍ତୁ ମୋତେ ଏତେ ମ୍ୟୁଜିକ୍ ଭିତରେ ବୁଡ଼ି ରହିବା ପାଇଁ କେହି ଗୋଟେ ଶିକ୍ଷାଟା ଠିକ୍ସେ ପାଇବି କାରଣ ମୁଁ ସେ ଟାଇମ୍ରେ କ'ଣ ମୁଁ ଯାଜପୁରରେ ମୋର ସ୍କୁଲିଂ ସବୁକିଛି ପଢ଼ାପଢ଼ି ଚାଲିଥିଲା ଆମେ ଯାଜପୁରିଆ ତ ସେଠି ଏତେ ମୋ ଏତେ କିଛି ସ୍କୋପ୍ ମିଳିନଥିଲା ମୋତେ ଶିଖିବା ପାଇଁ
तो तापरे मु कटकरु ही सिखली एठे सिखिकी एबे एबे का जर्नी आगु को माडी चालली छी। अच्छा जो मु जो पचेसली अली लई बिसरे सेठो आधा ब्रेक हे गला त सकलर ब्रेकफास्ट कोन त माने सब बले निजरो वॉइस कस से कि समते किछि चुजी ब्रेकफास्ट नियो ना समते किछि नाही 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 समते कि मु मोर होछ सकलो माने मु आफ्टर प्रैक्टिस समते आधा घंटे बला करथिबी हां ठीक है। तापरे मा ठीक है चाह आनी देबो चाह बिस्कुट ओ सेटा होचे सबरो बेस्ट खाइबा चहा संगरे बिस्किट मते भलाई नी आउ किछि खाइबनी सकल उठ कोन हेवी कि गुड खाइबी तो चहा बिस्किट ही खाए तापर मो प्रैक्टिस सला परे तापर जहा भी ब्रेकफास्ट मा बनै थाय घरे या मैगी हो किछि किछि भी चल जाय माने सम देखि छि प्रॉपर डाइट चे नै कने आज काली झियंगो मुंडरे सब डाइट रो भूत पसि छि समस्त प्रेफर करछन पत्तला हवा पई डाइट करिया पई त से भूतटा बट नहीं मुझे समती के प्रॉपर माने किछि डाइट चार्ट किछि समती मेंटेन फॉलो करे ना किछि भी करनी जहाँ भी हेल्ला मैं खाई किसी नहीं। अच्छा अच्छा मत मत लगुच कि जो चा बिस्कुट रहा कहले लोपा को भी बहुत जोर से भोक करुच्छे मुझ तुमको चा देवी अच्छी मो पाखे तुम्हें स्पेशल मुझ तारंग म्यूजिक रहा रखी कि पूर्व गोटे गीत शुणा को चाहिए मो करियर जो स्टार्ट करी। अच्छा तो मुझे गीत रु स्टार्ट कर जीवन लगी पृथ्वी जाई हाजी जाई था जोठी हाजी तथापि पाइबे खोजी आसम सारिनी भरसा तुटिनी कोठी अछूरे आ प्रिया मो प्रिया प्रिया मो प्रिया खोजी मु पाउनी ताते साते की लुची जुमाते जीवना गली भी मारा थी भी मु आखी भी तोरा आखी भी पाउनी मन भी बुझुनी निश्वासा सारिनी विश्वासा जेते बले गीतटा एते स्वीट आ पिक्चराइजेशन रहैछि सेते बले एलिना को गुंडा माने नै जाय छथि पूरा मुहरे बंधा हैछि अनुभव तांको क्रॉस करछथि किंतु देखि पनन सो कते खुशी थिला फर्स्ट टाइम तमे फीमेल माने एलिना को पय गोडे एते सुपरस्टार कया गले बोडिया रे मार्केट रे से छाई जाय छन तांको सब फिल्म हिट एंड तांको सहित अनुभव छथि तांको पय गाउछ एंड फर्स्ट टाइम गोडे एते बडा बिग बैनर बिग फिल्म बिग हीरो एंड हीरोइन एंड ता सहित गोडे गीतटा केवल हीरोइन उपर पिक्चराइजेशन हिची केते खुशी बहुत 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 लोग एक क्वेश्चन पचारी नै थिबे हां सीरियसली एक्चुअली गोडे मोटे लॉन्ग गैप रे हां माने मु गोटे खराब सिचुएशन नै थिली से टाइम अच्छा तो बहुत दिन परे मु गोटे चांस पाइली सीटा भी पुणी तारंग बैनर जोटा कि माने सब सिंगर मान कर ड्रीम ड्रीम था अच्छा द सुपरस्टार अनुभव महांती मूवी विथ एलिना सो बहुत खुशी थी इतने तो पुणी प्रेमानंद सर के सहित म्यूजिक रे काम गला अरे वाह माने सही आड़ को आउरी आगो को सही कथा आगो को पचेरी भी किंतु माने अभरी सुंदर गीत टी गाइला परे मते लागो छ कि
ଲୋପାଙ୍କର ଗୋଟେ ଅଲଗା ଗୋଟେ ପ୍ଲାଟଫର୍ମ ଆସିଗଲା, ଲୋପାଙ୍କୁ ଗୋଟେ ଅଲଗା ନଜରରେ ଲୋକମାନେ ଦେଖିବାକୁ ଲାଗିଲେ, ନାଇଁରେ ବଢ଼ିଆ ଗାଉଛି, ପ୍ରେମ ସାଙ୍ଗ ପାଖରେ ଗାଉଛି। ସୋ ସେଇ ଜିନିଷଟା ବି ବହୁତ ଲୋକ ତମକୁ କମେଣ୍ଟ କରିଥିବେ, କେବେ ନୋଟିସ୍ କରିଛ? ନିହାତି। ତାପରେ ତ ସେଇଟା ଯେହେତୁ ମୋର ଫାର୍ଷ୍ଟ ଥିଲା, ଡେବ୍ୟୁ ଥିଲା, ତ ତାପରେ ମୁଁ ବହୁତ ଶୁଣିଛି ସେ ବିଷୟରେ, ମୋତେ ବହୁତ କହିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗିଲା ମୋତେ। ଆଉ ସବୁଠୁ ବଡ଼ ଥ୍ୟାଙ୍କସ୍ ମୁଁ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯିଏ ଗୋଟେ ମୁଁ ନୂଆ ଥିଲି, ନ୍ୟୁ କମର୍କୁ ଗୋଟେ ଏତେ ବଡ଼ ବ୍ୟାନର୍ ନେଇକି ଚାନ୍ସଟେ ଦେଲେ। ହଁ, ଅନୁଭବ ସାର୍ଙ୍କ ମୁଭିରେ ମୋତେ ଚାନ୍ସଟା ଦେଲେ, ମୁଁ ସିରିୟସ୍ଲି ବହୁତ ଖୁସି ଆଉ ବହୁତ ଥ୍ୟାଙ୍କ ୟୁ କହିବି ତାଙ୍କୁ। ଆଜି ଆଜି ଯଦି ଲୋପାମୁଦ୍ରାକୁ କିଏ ଜାଣିଛନ୍ତି, ଆଜି ଲୋପାମୁଦ୍ରା ଯେଉଁ ପରିଚୟରେ ମୁଁ ଅଛି, କେବଳ ପ୍ରେମାନନ୍ଦ ସାର୍। ଓ ମାଇ ଗଡ୍, ଏତେ ଏତେ ଭଲ ପାଇବା ସାର୍ଙ୍କ ପାଇଁ, ଥ୍ୟାଙ୍କ ୟୁ ସୋ ମଚ୍। ଏମିତି ସମସ୍ତେ ଯଦି ସବୁ ନିଜ ନିଜର ଗୁରୁମାନଙ୍କୁ ଭଲ ପାଇବେ, ତାହେଲେ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଗ୍ରୋ କରିବ, ଆହୁରି ଭଲ ଭଲ ସିଙ୍ଗର୍ସ, ଭଲ ଭଲ ଆକ୍ଟର, ଆର୍ଟିଷ୍ଟ ସମସ୍ତେ ଆସିଯିବେ। ୱେଲ୍, ତମେ ଏଇ ଟିକେ ସମୟ ପୂର୍ବରୁ କହୁଥିଲ କି ପିସିଙ୍କ ପାଖରୁ ତମେ ଗୀତ ଫାର୍ଷ୍ଟ ଶିଖିଛ, ପିସି ତମର ପ୍ରଥମ ଗୁରୁ, ଆଣ୍ଡ ଦେନ୍ ତମେ ଯାଜପୁରରୁ କଟକ ଆସିଲ। ଏମିତି କେବେ ମନରେ ଭାବିନ କି ଆଇଁ ଆମ ଘର ଯାଜପୁର ନୁହେଁ, ଯଦି କଟକ ହେଇଥାନ୍ତା ମୁଁ ଟିକେ ବେଶୀ ଏକ୍ସପୋଜ୍ ହେଇଥାନ୍ତି, ବେଶୀ ଭଲ ଟିଚରଙ୍କ ପାଖେ ଶିଖିଥାନ୍ତି। ସତ କହୁଛି, ଏ ଜିନିଷଟା ମୁଁ ଭାବିଛି ବହୁତ ଥର, ଯେଉଁ ଟାଇମ୍ରେ ମୁଁ ଶିଖିପାରିଲିନି, ଗୋଟେ ମନରେ ଗୋଟେ ରାଗ ଆସିଥିବ। ହଁ, ରାଗ କମ୍, କଷ୍ଟଟା ଅଧିକ ହୁଏ। ସୋ ସେ ଟାଇମ୍ରେ ମୁଁ ଭାବିଲି ଯେ କାହିଁକି ଆମ ଘର ଏଠି ହଉଥିଲା, କ'ଣ ପାଇଁ, ଯଦି ମୁଁ ଥାନ୍ତି କଟକ ଭୁବନେଶ୍ୱରରେ ଥାନ୍ତି କେତେ ବଢ଼ିଆ ହେଇଥାନ୍ତା, ଏତେବେଳକୁ ମୁଁ କେତେ ଗ୍ରୋ କରନ୍ତି, କେତେ ଶିଖିବାକୁ ପାଆନ୍ତିନି। ତ ମୁଁ ଶିଖ, ତାପରେ ଆଉ ଗୋଟେ କଥା ହେଲା, ମୋତେ ମୁଁ ଘର ପ୍ରେମୀ ବହୁତ, ମୋତେ ଆମ ଘର, ଆମ ଏରିଆ ମୋତେ ବହୁତ ପ୍ରିୟ। ସେଇ ଜିନିଷ ଯଦି ମୁଁ ସେଠି ଜନ୍ମ ହେଇଥାନ୍ତି, ତାହେଲେ ଏଇ ଯୋଉ ମାହୋଲଟା, ଏଇ ଯୋଉ ଶାନ୍ତି, ମାନେ ଶାନ୍ତ ବାତାବରଣ, ଗାଁର ମାହୋଲ, ସେଇଟା ମିସ୍ କରିଥାନ୍ତି। ସୋ ମୁଁ ସେଠି ବି ରହିକି, ଏବେ ଏବେ ତ ଲାଇଫ୍ ଚେଞ୍ଜ ହେଲା, ବଟ୍ ମୁଁ ସେଠି ସମସ୍ତଙ୍କର ଭଲ ପାଇବା ପାଇଛି, ସେଠି ବି ରହିକି ବହୁତ ଖୁସି ଥିଲି, ଏବେ ଏଇ ଇଣ୍ଡଷ୍ଟ୍ରିରେ ଆସିକି ଏଠି ରହିକି ବି ବହୁତ ଖୁସି ଅଛି। ଆଚ୍ଛା, ସମସ୍ତଙ୍କର ଭଲ ପାଇବା ବାଣ୍ଟି କୁଣ୍ଟିକି ତମକୁ ମିଳିଯାଇଛି। ଆଉ ଗୋଟେ ତମ ପସନ୍ଦର ଗୀତ ଶୁଣିବା, ଆଣ୍ଡ ତାପରେ ମୁଁ ଦର୍ଶକମାନଙ୍କୁ ଆଉ କିଛି ଭଲ ଭଲ କଥା କହିବି। ଆଚ୍ଛା, ମୁଁ ମୁଭିର କିଛି ଗାଇବି ୟା ମୋ ପସନ୍ଦର କିଛି? କିଛି ବି ତମେ ଗାଇପାରିବ, ଆମ ସୋରେ ସେମିତି କିଛି ବାଉଣ୍ଡ୍ରି ନାହିଁ। ଠିକ୍ ଅଛି, ତାହେଲେ କେଫେ ହସି ରାତ ହୋ ନା ହୋ, ଶାୟଦ ଫିର ଇସ ଜନମ ମେଁ ମୁଲାକାତ ହୋ ନା ହୋ, ଲଗ ଜା ଗଲେ। ଲୋପା, ତମେ ଯେମିତି ଟିକେ ପୂର୍ବରୁ କହିଲ କି ପ୍ରେମ ସାର୍ଙ୍କ ପାଇଁ ହିଁ ତୁମ ଲାଇଫ୍ ବନିଯାଇଛି, ପ୍ରେମ ସାର୍ଙ୍କ ପାଇଁ ହିଁ ତମେ ଆଗକୁ ବଢ଼ିଛ, ଏବଂ ପ୍ରେମ ସାର୍ ନଥିଲେ କହିବାକୁ ଗଲେ ତମ ଲାଇଫ୍ରେ ଗୋଟେ କିଛି ଚେଞ୍ଜେସ୍ ଆସିନଥାନ୍ତା, ୟୁ ଟର୍ନ ହେଇନଥାନ୍ତା, ରାଇଟ୍? ତ ଏଇଠି ପଚାରିବି କି ଏମିତି ହଠାତ୍ କେମିତି ଏଣ୍ଟ୍ରି ହେଇଗଲା ପ୍ରେମ ସାର୍ଙ୍କ ପାଖରେ, ମାନେ ରିଲେଟିଭ୍ସଙ୍କ ଥ୍ରୁରୁ? ହଁ, ରାଇଟ୍। ତ ପିସାଙ୍କର, ପିସା ମୋତେ ନେଇକି ସାର୍ଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ, ତାପରେ ସାର୍ ମୋ ଗୀତ ଶୁଣିଥିଲେ, ଶୁଣିବା ଯେତେ ଫାର୍ଷ୍ଟ ପାଖକୁ ସାର୍ଙ୍କ ପାଖକୁ ଯାଇଥିଲ, କୋଉ ଗୀତ ଗାଇଥିଲ? ଗାଇଥିଲି ଲତାଜୀଙ୍କର ଗୋଟେ ଗୀତ ଗାଇଥିଲି। ତାପରେ ସାର୍ କ'ଣ କହିଲେ? ତାପରେ ସାର୍ କହିଥିଲେ ଯେ ମୋତେ ଆହୁରି ଶିଖିବାକୁ ଅଛି, ଆହୁରି ଡେଭଲପମେଣ୍ଟର ଦରକାର ଅଛି, ସୋ ଏମିତି କହିଥିଲେ। ତାପରେ ଗୀତ ଶୁଣିକି ବି କହିଥିଲେ ଭଏସ୍ ବହୁତ ଭଲ ଲାଗୁଛି, ଡିଫରେଣ୍ଟ ଅଛି। ତ ତାର କିଛି ଦିନ ପରେ ମୋତେ ଅଭୟ ପାଇଁ ଫୋନ୍ ଆସିଥିଲା, ଯେଉଁଟାକି ପିସାଙ୍କ ଥ୍ରୁରୁ ଫୋନ୍ କରିଥିଲେ ସାର୍, ଫୋନ୍ କରିକି ପିସାଙ୍କୁ କହିଥିଲେ ମୋତେ ଡାକିବାକୁ। ଆଚ୍ଛା, ତ ମୁଁ ଶୁଣିକି ସିରିୟସ୍ ଶକ୍, ଏକ୍ସାଇଟେଡ୍, ତା ସହିତ ପୁରା ଡରି ବି ଯାଇଥିଲି, ମାନେ ସାର୍ଙ୍କ କମ୍ପୋଜିସନରେ ଗାଇବା, ତା ପୁଣି ପିସ ଗୋଟେ ନେଇକି ଚିହ୍ନେଇଛନ୍ତି, ଯଦି ଭରସାରେ, ରାଇଟ୍, ଯଦି ମୁଁ କିଛି ଖରାପ ଅଗଡ଼ ବଗଡ଼ କରିଦେଲି, ପିସାଙ୍କର ସେଲ୍ଫ ରେସ୍ପେକ୍ଟ ଉପରେ ଆଞ୍ଚ ଆସିଯିବ, ୱିଥ୍ ମୋ କରିୟର ବି ମୋତେ ଠିକ୍ସେ ବନେଇବାର ଅଛି, ଅଦରୱାଇଜ୍ ମୁଁ ଯଦି କିଛି ବି ଖରାପ ହେଉଛି, ମୁଁ ଯେଉଁ ଡ୍ରିମ୍ଟା ଦେଖିଛି ଗୋଟେ ସ୍ୱପ୍ନ ଆଗକୁ ବଢ଼ିକି ଭୁବନେଶ୍ୱର ଆସିଛ, ସୋ ମାନେ ମୋର ସେଇଟା ବହୁତ ଡର ଥିଲା ଯେ କିଛି ପ୍ରୋବ୍ଲେମ୍ ନ ହଉ ସେଥିରେ। ତ ତା ପୁଣି ହ୍ୟୁମାନ ଭାଇଙ୍କ ସହିତ ଗାଇବାର ଥିଲା, ରାଇଟ୍? ହ୍ୟୁମାନ ଭାଇ ତ ପୁରା ଫାଷ୍ଟ ଟାଇମ୍ ଅଛନ୍ତି, ଫାଷ୍ଟ ଟାଇମ୍ ହ୍ୟୁମାନ ସାଗର, ପ୍ରେମାନନ୍ଦ ସାର୍, ଆଉ ତରଙ୍ଗ ବ୍ୟାନର ଅନୁଭବ, ଏଲିନା, ଓ ମାଇ ଗଡ୍, ସୁପରଷ୍ଟାର। ହଁ,
ତ ଆକ୍ଚୁଆଲି ଆମ ଲକି ମାନେ ତମେ ଏତେ ଡେରିରେ ରିଅଲାଇଜ୍ କଲେ ତମେ ଲକି ବୋଲି ନାଇଁ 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 ଡେରିରେ ରିଅଲାଇଜ୍ କଲେ ମୁଁ ସେଇଟା ବୁଝିପାରିଲି ଯେ ଯଦି ଭଗବାନ କିଛି ଲେଟ୍ କରୁଥିଲେ ମୋର ମୋତେ କିଛି ବି ପ୍ରୋବ୍ଲେମ୍ ଫେସ୍ କରାଉଥିଲେ ଦେନ୍ ତା ପଛରେ ମୋର କିଛି ଭଲ ହିଁ ଅଛି କିନ୍ତୁ ବହୁତ ଟାଇମ୍ ସେ ଟାଇମ୍ରେ ଲାଗିଛି ଯେ ଏତେ କ'ଣ ପାଇଁ ଯେ ଏତେ କ'ଣ ପାଇଁ କଷ୍ଟ ଦେଉଛନ୍ତି ମନକୁ ନେଇକି ମୋର ଛୋଟବେଳେ ଗୀତ ଗାଉଥିଲି ନା ଆଫ୍ଟର ଆଣ୍ଟି ମ୍ୟାରେଜ ପରେ ତାପରେ ଜାଣିକି ପୁରା ଏକା ହେଇଗଲି ତାପରେ ଘରେ ବି ସେମିତି କେହି ମ୍ୟୁଜିକାଲି ବ୍ୟାକଗ୍ରାଉଣ୍ଡର ଷ୍ଟ୍ରଙ୍ଗ ନାହାନ୍ତି ଯେ ତମକୁ ପୁରା ଯେହେତୁ ଅଛନ୍ତି ବଟ୍ କିନ୍ତୁ କଟକ ଭୁବନେଶ୍ୱର ସହିତ ଲିଙ୍କ୍ ନାହିଁ ଏତେ ଯେ ତମେ ଆସିକି ଏଠି କାହା ପାଇଁ ଗାଇକି ଯାଇପାରିବ ଥିଲେ ବି ମୋର ପ୍ରୋବ୍ଲେମ୍ ହେଲା କ'ଣ ମୋ ସ୍କୁଲ ମୋର ଅଲରେଡି ଆଡମିସନ ସେଠି ଥିଲା ତ ମୋତେ ଦେଖିପାରୁଥିଲା ମୁଁ ଏକଦମ ପାଠକୁ ଛାଡ଼ିଦେବି ପୁରା ସେମିତି ତ ନଥିଲା ଉଇଥ ମୋର ବହୁତ ଇଣ୍ଟରେଷ୍ଟ ବି ଥିଲା ମୋ ପାଠରେ ବି ବହୁତ ଇଣ୍ଟରେଷ୍ଟ ଥିଲା ମୁଁ ଭଲ ପଢ଼ିବି କି କ'ଣ କରିବି ଅବଶ୍ୟ ମ୍ୟୁଜିକ୍ ଯେହେତୁ ସବୁବେଳେ ମାଇଣ୍ଡଟା ମୋର ମ୍ୟୁଜିକାଲ ରହୁଥିଲା ମୁଁ ଯେଉଁଠି ଗୀତ ଶୁଣିଥିବି ମୁଁ ଟାଣିକି ଯାଉଥିବ ମାଇଣ୍ଡଟା ସିଆଡ଼କୁ ପାଠ ବହି ବନ୍ଦ ହେଇଯାଉଥିବ ମୋର ଷ୍ଟାଣ୍ଡାର୍ଡ ବହୁତ ଭଲ ଥିଲା କିନ୍ତୁ ତାହେଲେ ତମେ ଯଦି ପଢାପଢି ସତରେ କରିପାରିଥା ମାନେ ଭଲ କରିଥାନ୍ତ ତାହେଲେ ଆଗକୁ ପକ୍କା ଆଇଏଏସ୍ ଓଏଏସ୍ କି ଇଞ୍ଜିନିୟର ଡକ୍ଟର ଏଇ କାଟେଗୋରିର କିଛି ଗୋଟେ ତମକୁ ଆମେ ପାଇଥାନ୍ତୁ ସେମିତି ତ ମୁଁ ଜାଣିନି ମୁଁ କ'ଣ ହେଇଥାନ୍ତି ମୁଁ ତାକୁ ନେଇକି କେବେ ବି ଡ୍ରିମ୍ କିଛି ଦେଖିନି ଯେ ମୁଁ କ'ଣ ହେବି ଆଚ୍ଛା ବଟ୍ ଜେଜେଙ୍କର ବହୁତ ଇଚ୍ଛା ଥିଲା ମୁଁ ଲ ପଢେ ବୋଲି ଗୀତ ଗୀତ ଭିତରୁ ଆଉ ଗୋଟେ ଗୀତ ଗାଅ ତାପରେ ମୁଁ ପଚାରିବି ଯେ ପିଲାବେଳେ ଏମିତି କିଛି ଦୁଷ୍ଟାମି କରିଛ କି ଯେଉଁଟାକି ମାନେ ଏପର୍ଯ୍ୟନ୍ତ ଦିମାଗରେ ଗୋଟେ ଅଛି ତାକୁ କେବେ ଭୁଲି ପାରିବନି ଏମିତି କିଛି ମେମୋରେବଲ୍ ଦୁଷ୍ଟାମି ନାଇଁ ମୁଁ ଏତେ ଦୁଷ୍ଟ ଅବଶ୍ୟ ନଥିଲି କିଛି ଘରେ କେବେ ଉତ୍ତମ ମଧ୍ୟମ ବାପାଙ୍କୁ ଉତ୍ତମ ମଧ୍ୟମ ମୁଁ ଛୋଟଟା ହେଇଥିଲି ମାନେ ୱାନ୍ କ୍ଲାସ୍ ରେ ଆଇ ଥିଙ୍କ୍ ଏବେ ତମେ କ'ଣ କହୁଛ ତମେ ବଡ଼ ହେଇଯାଇଛ ବଡ଼ାଇଯାଇଛି ଆଚ୍ଛା ବହୁତ କମ୍ ପିଲା ମାନେ କେଉଁ ବହୁତ କମ୍ ଝିଅ ଆକ୍ସେପ୍ଟ କରନ୍ତି କି ଆମେ ବଡ଼ ହେଲୁଣି ଓବିଅସ୍ଲି ଏତେ ବଡ଼ଟା ହେଲେଣି ମୁଁ ତ ନିହାତି ବଡ଼ ହେଇଯାଇଛ ନା ମାନେ ହାଇଟ୍ଟା ଲମ୍ବି ଯାଇଛି ସିରିୟସ୍ଲି ବହୁତ ହାଇଟ୍ ମୋର ଲମ୍ବା ବହୁତ ନେ ଅରିନ୍ଦମ ଏଗେନଷ୍ଟରେ ହିରୋଇନ୍ କରିବା କଥା କାହିଁକିନା ଅରିନ୍ଦମଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ମୋ ହିରୋଇନ୍ ଗୁଡାକ ସର୍ଟ ସର୍ଟ ପିଡ଼ା ପାଟଲା ପଡ଼ୁଛି ତମେ ଅରିନ୍ଦମଙ୍କ ଏଗେନଷ୍ଟରେ ହିରୋଇନ୍ ହୁଅ ତାଙ୍କ ପାଇଁ ପରଫେକ୍ଟ ହବ ଆଚ୍ଛା ଗୋଟେ ଗୀତ ଶୁଣିବା ଓକେ ଆଚ୍ଛା ଯେତେବେଳେ ତମେ ଅରିନ୍ଦମ ସାର୍ଙ୍କ କଥା କହିଲଣି ତମର ମନେ ପଡ଼ିଯିବ ସେଇ ସୁନ୍ଦର ଗୀତଟି କଥା ଗୀତଟି ମନେ ପଡ଼ିଛି ଯୋଉଟାକି ମୋ ଲାଇଫ୍ର ଗୋଟେ ବେଷ୍ଟ ଗୀତ ମୁଁ ପାଇଛି ତାଙ୍କରି ମୁଭିରୁ ତମେ ସେଇଟା ଗାଇ ବହୁତ ଫେଭରେଟ୍ ଓକେ ପ୍ରେମରେ ଜଣେ ଜଣଙ୍କ ବିନା ଜୀ ପାରେ ନା ପ୍ରେମରେ ଜଣେ ଜଣଙ୍କ ବିନା ଓ ଆମି ରହି ଉଦାହରଣ ବାଇ।
ତମ ଜୀବନର ଗୋଟିଏ କାରଣ ମୁଁ ବୁଝିଯାଇଛି, କେବଳ ମ୍ୟୁଜିକ୍ ଆଣ୍ଡ ମ୍ୟୁଜିକ୍ ଆଣ୍ଡ ମ୍ୟୁଜିକ୍। ଆଚ୍ଛା ଲୋପା, ତମେ କହୁଥିଲ କି ତମର ଆର୍ଯ୍ୟ ହବାକୁ ବହୁତ ଇଚ୍ଛା ଅଛି, ରାଇଟ୍? ହଁ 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 ନୁହଁ ହଁ କୁହ। ହଁ ଇଚ୍ଛା ଥିଲା, ମାନେ ଆକ୍ଚୁଆଲି ମୁଁ ରେଡ଼ିଓ ଶୁଣେ ବହୁତ। ହଁ ହଁ ସୋ ଏତେ ବଢ଼ିଆ ସେ କୁହନ୍ତି, ସୋ ମୋତେ ଶୁଣିକି ଟିକେ ଇଣ୍ଟରେଷ୍ଟ ହେଲା ୟାର। ମୁଁ ବି ଟିକେ ଏମିତି କହିପାରନ୍ତି କି। ଆଚ୍ଛା ଗୋଟେ ମୁଁ ତମକୁ କହୁଛି, ଗୋଟେ ଡେମୋ ହେଇଯାଉ ଆମ ଶୋର ଆମ ଭିୟର୍ସ ମାନଙ୍କୁ, କିଛି ବି ସୁନ୍ଦର ମେସେଜ ତମ ତରଫରୁ। ଯଦି ମୁଁ ଏମିତି କହିଲି, ଯଦି ବହୁତ ଭଲ ଲାଗିଲା ଆପଣ ମାନଙ୍କୁ, ତାହେଲେ ଆପଣ ତ ଚାହିଁବେ ନା ରେଡିଓ ୱିଥ୍ ଅନନ୍ୟା ନା କି ରେଡିଓ ୱିଥ୍ ଲୋପା। ଡେଫିନେଟଲି ଆଇ ଆଗ୍ରି। ମୁଁ ତାପରେ ତମର ସେଇ ଯୋଉ ସିଙ୍ଗିଂ କ୍ୱାଲିଟିଟାକୁ ଟାଣି ଟାଣି ମୋ ଭିତରେ ପୁରେଇ ଦେବି, ଟାଣିଲେ ବି ଯିବନି। ଆଚ୍ଛା କ'ଣ କଲି, ପ୍ରାକ୍ଟିସ ପ୍ରାକ୍ଟିସ ଦରକାର କରିବି, ସବୁ କରିବି, ପଢି ଉଠିକି ହଠାତ୍ କଲେ କେମିତି ହବ, ହବନି ନା। ଆଚ୍ଛା ଛୋଟ ବେଳରୁ ଓହୋ, ଆଉ ତାହେଲେ ଏଇ ଯୋଉ ଆର୍ଜିଂ କ୍ୱାଲିଟି ଦେଖିକି, ଆର୍ଜି କ୍ୱାଲିଟି ସେଟା ତ ଆକ୍ଚୁଆଲି କ'ଣ, ଇଚ୍ଛାଟା ତ କିଛି ବି ହେଇପାରିବ। ଓହୋ, ଇଚ୍ଛା ଉପରେ ଥୋଡ଼ା। ଆଉ ତମକୁ କ'ଣ ଲାଗୁଛି କି ତମେ ମୋଠୁ ବି ଏଇ କ୍ୱାଲିଟିଟା ଭିଡ଼ି ଭିଡ଼ିକି ନେଇଯିବା, ଆଉ ମୁଁ ତମକୁ ଏତେ ଆସାନୀରେ ଦେଇଦେବି, ହବ ହବ? ମୁଁ ଭିଡ଼ିକି ନେବା ପାଇଁ ଚାହୁଁନି, ତମେ ବହୁତ ବଢ଼ିଆ ଜବ୍। ଆରେ ନାଇଁ, ଆମର ଟିକେ କ୍ୟାଟ୍ ଫାଇଟ୍ ହଉଥିଲା କିନ୍ତୁ ହେଇପାରିଲାନି। ଏନିୱେ ଚାଲନ୍ତୁ କଥା ହବା, ମୁଁ କ୍ୟାଟ୍ ଫାଇଟ୍ କରିବା ପାଇଁ ରେଡି। ତମର ତ ନଖ ଅଛି, ମୋର ଭାଇ ନଖ ପକ ବି ନାହିଁ, ଆପଣ ଆମର କରିବା କେମିତି, ଆପଣ ଆମର ହେଇପାରିବନି। ତନ୍ଦୁରୁସ୍ତି ତାଜାନେସ୍ ପଳେଇ ଆସିବ, ତାପରେ ମୁଁ ତଳକୁ ଗଲେ ଭଲ ଭଲ ବିସ୍କୁଟ ଆଣିକି ଦେବି, ପେଟ ଭିତରେ ମିକ୍ସ ହେଇଯିବ, ଚଳିବ, ପିଇବ କା। ଆଉ ଟାଇମ୍ ବହୁତ ହେଇଗଲାଣି, ଆଉ ଚପ୍ସ ଫୁଡ୍ ଖାଇବିନି। ଏକାଥରେ ଲଞ୍ଚ ଫଞ୍ଚ ଖାଇକି ଯିବ, ମୁଁ ତମ ପାଇଁ ଭଲ ଭଲ ଆଇଟମ୍ ବନେଇକି ରଖିଛି। ହଁ ହଁ ମୁଁ ବନେଇବି, ସେ ବି ଡ୍ର ରୁମ୍ ବି ବାହାରିପାରେ, ତମର କିଛି ବି ଡ୍ର ରୁ ବାହାରି ମାନେ ମୋ ପାଖରେ ନା ଡୋରିମନ୍ ର ସେ ଗ୍ୟାଜେଟ୍ ଅଛି, ହଁ ମୋ ହାତ ପୁରେ ବି ବାହାରିବ, କିଛି ବି ବାହାରିବ, କିଛି ବି। ମୁଁ ନା ସିରିୟସଲି ଇଚ୍ଛା ହୁଏନି ଏମିତି କେବେ, ବାପରେ ତମେ ବିଲିଭ କର, ମୋର ଯଦି ସେମିତି ଗ୍ୟାଜେଟ୍ ଥାଆନ୍ତା, ମୁଁ ଫାଷ୍ଟ କହିଥାନ୍ତି, ପ୍ରଥମ ମୋର ହଉଛି ଥାଆନ୍ତା କି ପ୍ଲିଜ୍ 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 ମୋ ହାଇଟ୍ 5'10" ହେଇଯାଇଛି। ମୋର ସବୁଠୁ ବଡ଼ ଟେନସନ୍ ଏଇଟା, ମୋର 5'10" ହେଇଯାଉ, ଆଉ ଆଉ ଏଇ ଯୋଉ ମୋର ଯୋଉ ନାକଟା ନେପାଳୀ ଟାଇପ୍ ରହିଛି, ଏଇଟା ପୁରା ଏମିତି ସିଧା ହେଇଯାଉ, ତାପରେ ମୁଁ ଏମିତି ଷ୍ଟାଇଲ୍ ମାରିବି। ଆଚ୍ଛା ତମକୁ ଯଦି ସେମିତି ଗ୍ୟାଜେଟ୍ ମିଳିବ, ତମେ କ'ଣ କରିବ? ମୋତେ ଆକ୍ଚୁଆଲି ମୋତେ ଯଦି ସେମିତି ଗ୍ୟାଜେଟ୍ ମିଳନ୍ତା, ତାର ଗୋଟେ ଡୋର୍ ଅଛି, ଡୋରେ ମନ ଗୋଟେ ଡୋର୍ ନା, ତ ତମେ କୌଣସି ବି ଜାଗା କହିକି ତମେ ଯାଇପାରିବ। ଆଚ୍ଛା ସାର୍, ସେ ଡୋର୍ଟା କହିଲେ ତମେ ସେଠି ପଳାନ୍ତ। ହଁ, ଯେଉଁ ଜାଗା କହିବ, ତ ମୋତେ ବହୁତ ଇଚ୍ଛା କାଶ୍ମୀର ହଉ ୟା କେଉଁଠି ବି, ଏତେ ସୁନ୍ଦର ସୁନ୍ଦର ସବୁ ଜାଗା, ମୋତେ ଆଜ୍ଞା ମାନେ ମୋତେ ନେଚର୍ ବହୁତ ଭଲ ଲାଗେ। ଆଚ୍ଛା, ଟାଇପ୍ର ସ୍ପେସ୍ କିଛି ଯିବା ପାଇଁ ମୋତେ ଇଚ୍ଛା ଅଛି, ତେଣୁ ତା ଡୋର୍ ଖୋଲିବ ଆଜି କାଶ୍ମୀର, କାଲି ଜାମ୍ମୁ, କାଲି ଦାର୍ଜିଲିଂ। ଆଉ ସରି, ଆଉ କେବେ କେବେ ଇଚ୍ଛା ହବ ଯେ ମତେ ଟିକେ ଲତାଜୀଙ୍କୁ ଦେଖିବାର ଅଛି କି ସୋନୁଜୀଙ୍କୁ ଦେଖିବାର ଅଛି। ସେ ଶୋଇଥିବେ ତାଙ୍କ ବେଡରୁମ୍ ରେ ଯାଇକି ହାଜର, ସିଏ ବି ଶକ୍ ଏମିତି ବି ମେ ଆଚ୍ଛା ତାଙ୍କୁ ଡରେଇଲା ଟାଇପ୍ ର ମେ ମାନେ ପର୍ସନାଲି ଦେଖିବା ପାଇଁ ତାଙ୍କର ବହୁତ ଭକ୍ତି ତାଙ୍କ ପାଇଁ। ଆଚ୍ଛା ନାଇଁ, ତାଙ୍କ ପିଏ ବଗେରା ଛାଡ଼ିବେନି ନା ଅନନୋନ୍ ପର୍ସନ୍ କୁ, ତେଣୁ ବେଡରୁମ୍ ସିଧା ବେଡରୁମ୍ ସେ ଶୋଇଥିବେ, ସେ ଉଠିଲା ବେଳକୁ ଶକ୍ ଯେ ମ୍ୟୁଜିସିଆନ ମାନଙ୍କ ସେମିତି କିଛି ଆସିଲେ ଅଟୋମେଟିକ ମୋ ଆଖିରୁ ପାଣି ପଳାଏ, ସେ ମୋ ସତରେ ଭିତରେ ବହୁତ ସେମାନେ ସିରିୟସଲି ମାନେ ଲତାଜୀ ଏତେ ସୁନ୍ଦର ଗାଆନ୍ତି, ସୋନୁଜୀ ଗୋଟେ ଟାଇମ୍ରେ ସୋନୁଜୀ ମୋର ବହୁତ ଇନ୍ସପିରେସନ୍ ଥିଲା, ଯେତେବେଳେ ମୁଁ କହୁଥିଲି ଆଣ୍ଟିର ମ୍ୟାରେଜ୍ ପରେ ମୁଁ ତାପରେ ଟିକେ ଡାଉନ୍ ହେଇଯାଇଥିଲା, ହେଇଗଲି, ତ ଫୋକସ୍ ହଟିଗଲା ଗୀତ ଉପରୁ, ଫୋକସ୍ ଥିଲା ବଟ୍ ସେତେବେଳେ ଆଉ କିଛି ସେତେ ପ୍ରାକ୍ଟିସ୍ ସେତେ ଏମ୍ଫାସିସ୍ ଦେଇପାରୁନଥିଲା, ରାଇଟ୍? ତ ସେ ଟାଇମ୍ରେ ସୋନୁଜୀଙ୍କର ଗୀତ ମୁଁ ବହୁତ ଶୁଣୁଥିଲି। ଆଚ୍ଛା, ତ ତାଙ୍କ ଗାଇବାଟା ଗୀତଟା ଏତେ ଇନ୍ସପାୟାର୍ କରେ, ମୋତେ ଏତେ ଇନ୍ସପାୟାର୍ କରେ, ତ ଲାଇଫ୍ରେ ସିରିୟସ୍ଲି ତାପରେ ମୁଁ ଭାବିଲି ନା ମୁଁ
କିଛି ବି ମତେ ସିଙ୍ଗର ହିଁ ହବାର ଅଛି। ଆଚ୍ଛା ସିଙ୍ଗର ହିଁ ହେଇକି ରହିବି କେବେ ଗାଇବାର ଅଛି। ଆଚ୍ଛା ମୁଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା କ'ଣ ଭୁଲି ଯାଇଛି ଭିୟର୍ସ, ଆକ୍ଚୁଆଲି ଆମେ ଆଜି ବସିଛୁ ଆମର ଦଶହରାର ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ପ୍ରେମ କୁମାରର କ'ଣ ପ୍ରେମର ମଜା ନେବା ପାଇଁ। ରାଇଟ୍, ଆଉ ମୁଁ ସେଇ ପ୍ରେମର ମଜା ନେବା ବଦଳରେ ଦେବା ପାଇଁ, ହଁ ଦବା ନବା ଏକା କଥା, ଭଲ ପାଇବା ଦେଲେ ନେଲେ ହିଁ ବଢ଼ିଥାଏ, ତ ଏଇ ଦବା ନବା କଥା ମୁଁ ଭୁଲି ଆମେ ଆମର ଗପିବାରେ ମାତି ଯାଉଛୁ। ମୁଁ ସେଇ ପ୍ରେମର ମଜା ନବା ଦବା କଥାଟା ହିଁ କଥା ହେବି, ଆଉ ଜାଣିବି ଯେ ତମେ ଯେତେବେଳେ ସତ୍ୟଜିତ ସହିତ ଗାଇଥିଲ ତାର କମ୍ବିନେସନଟା କେମିତି ଥିଲା, ସତ୍ୟ କେତେ ଟାଙ୍ଗ ଖିଚାଇ କରିଥିଲେ, ସେ ବହୁତ କମେଡ଼ି କରନ୍ତି, ସେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ, ମୋର ବହୁତ ମାନେ ଟାଙ୍ଗ ଖିଚାଇ ବାଲା ସାଙ୍ଗ, ବହୁତ ହି ନଟଖଟ ସିଏ, ତ ତାଙ୍କ ସହିତ କେମିତି ଜମିଲା, ତାଙ୍କ ସହିତ ଜମିଲା ଆଗେ ଗୀତ ଶୁଣିବି ତାପରେ କଥା ହେବି। ଓକେ ଠିକ୍ ଅଛି। ଆକାଶରେ ଉଡ଼ି ଯିବା ପବନରେ ଝୁଲୁଥିବା ମିଠା ମିଠା ମେଘ ଛିଟା ଦେହ ବୋଲିବା ବିନ୍ଦାସ ଲାଇଫ ଟିକେ କଲର ଭରିବା। ପ୍ରେମର ମଜା ଯେତେବେଳେ ନଉଥିଲ ସେତେବେଳେ ସତ୍ୟଜିତ କେତେ ପିନ୍ ମାରୁଥିଲେ? ନାଇଁ ନାଇଁ, ସତ୍ୟ ଭାଇ ଲାଇକ୍ ଗୋଟେ ବଡ ଭାଇ ଟାଇପ୍ର, କିଛି ମସ୍ତି କରିନାହାନ୍ତି ତମ ସହିତ, ଭାଇ ତ ମଜା କରନ୍ତି ମଜା କରନ୍ତି, ଆମକୁ ହସେଇବା ପାଇଁ ଏଣ୍ଟରଟେନ୍ କରିବା ପାଇଁ ଭାଇ ବହୁତ ସବୁବେଳେ ମାନେ ବହୁତ କୋପରେଟିଭ, ସେ ଆଜ୍ ଏ ସିଙ୍ଗର ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ବହୁତ ଭଲ। ଆଉ ମୁଁ ଅଲରେଡ଼ି ତାଙ୍କ ସହିତ ୟା ପୂର୍ବରୁ ଗୋଟେ ଗାଇଥିଲି ଗାଇଥିଲି ଏଇଟା ସେକେଣ୍ଡ ଟାଇମ୍ ହେଲା, ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଭାଇ, ସିରିୟସଲି ବହୁତ କୋପରେଟିଭ, ହଁ ଯେତିକି ଭଲ ଭଲ ଟିପ୍ସ ବି ଦିଅନ୍ତି। ଆଉ ତା ସହିତ ଯେତେବେଳେ ପୁଣି ଥରେ ଅନୁଭବ କେବେ ଫିଲ୍ କରନ୍ତି, ମାନେ ଖାଲି ସତ୍ୟ ଭାଇ କ'ଣ କହୁଛି, ଯେତେ ଜଣ ବି ଅଛନ୍ତି, ଆଶୁ ଭାଇ ହୁଅନ୍ତୁ କି ଦୀପ୍ତି ଦିଦି ହୁଅନ୍ତୁ କି ଇଭେନ୍ ସାର୍ କି ସମସ୍ତେ ବି ବହୁତ କମ୍ଫର୍ଟେବଲ ଜୋନ୍ ଭିତରେ ରଖନ୍ତି, ଏତେ ରଖନ୍ତି, ମୋତେ କେବେ ଫିଲ୍ ହୁଏନି ଯେ ମୁଁ ନୂଆ, ଜଷ୍ଟ ବର୍ଷେ ହବ ମୁଁ ଇଣ୍ଡଷ୍ଟ୍ରିରେ ଆସିଛୁ, ଆଣ୍ଡ ବର୍ଷେ ଭିତରେ ଏତେ ନେମ୍ ଫେମ୍ ବହୁତ ରେୟାର ସିଙ୍ଗର୍ସ ମାନଙ୍କୁ ମିଳେ, ଯୋଉଟାକି ତମକୁ ମିଳିଛି, ବହୁତ ଲାଗେ ମତେ ଆଜି ଖାଇବାକୁ ଦବ, ଚକଲେଟ୍ ଦବ, ମିଠା ଦବ, ଯାହା ମାଗିବି ସେଇଆକୁ ଦବ। ତମେ ଯୋଉ ରାନ୍ଧିଥିଲ କ'ଣ ହେଲା? ସେଇଟା ଡ୍ର ଭିତରେ ଅଛି, ମୁଁ ପରେ ଦେବି। ଆଚ୍ଛା ଯେତେବେଳେ ପୁଣି ଥରେ ଏଗେନ୍ ତରଙ୍ଗ ବ୍ୟାନର ତା ସହିତ ଅନୁଭବ ଆଣ୍ଡ ତାଙ୍କ ସହିତ ଶିବାନୀ ଅଛନ୍ତି, ତା ସହିତ ତମନ୍ନା ବି ଅଛନ୍ତି, ଆଣ୍ଡ ଯେତେବେଳେ ଗୋଟେ ମିକ୍ସ ବ୍ୟାନରରେ ମିକ୍ସ ହିରୋ ହିରୋଇନ୍ଙ୍କ ସହିତ ଗୋଟେ ସୁପର ଡୁପର ହିଟ୍ ଗୀତଟା ଆସୁଛି, ଗୀତଟି ତ ଅଲରେଡ଼ି ହିଟ୍ ହେଇଗଲାଣି, ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, କେତେ କେତେ ଖୁସି ଥିଲ? ବହୁତ ଖୁସି ଥିଲି। ତାପରେ ଆଉ ଗୋଟେ କଥା ହେଲା, ମୁଁ ପେପି ନମ୍ବର୍ସ ମୁଁ ଆଗରୁ କେବେ ଗାଇନ, ରାଇଟ୍, ସବୁବେଳେ ସ୍ଲୋ ରୋମାଣ୍ଟିକ, ନହେଲେ ଟିକେ ହିରୋଇନ୍ର ମନ ଦୁଃଖ ହେଇଛି, ଗୀତ ସେଇଟା ଥିଲା, ସେମିତି ଥିଲା ନା, ୟା ପୂର୍ବରୁ ଗୋଟେ ଥିଲା ବଟ୍ ସଫ୍ଟ ରୋମାଣ୍ଟିକ ଥିଲା, ଡିଫରେଣ୍ଟ ଜୋନର ଥିଲା, ସୋ ବହୁତ ଭଲ ଲାଗିଥିଲା। ମୁଁ ଯେତେବେଳେ ଶୁଣିଲି ଯେ ତମେ ଭାବିଥିଲ ମୁଁ ଏଇ ଗୀତରେ ଗାଇପାରିବି, ଗାଇପାରିବି ନା, ପାରିବି ନିଶ୍ଚୟ, ମାନେ ଆଜ୍ ଏ ସିଙ୍ଗର ଆମକୁ ସବୁ ଟାଇପ୍ର ଗୀତ ଗାଇବାକୁ ପଡ଼ିବ, ଭର୍ସାଟାଇଲ୍ ହବା ପାଇଁ ନିହାତି, ନାଇଁ କି ତୁମେ ଗୋଟେ ଜୋନରରେ ରଖିବ, କିନ୍ତୁ ମୋତେ ସେମିତିରେ ଆକ୍ଚୁଆଲି ପସନ୍ଦ ହେଉଛି ଯେ ରୋମାଣ୍ଟିକ ହଉ, ଏକଦମ ପିଓର ରୋମାଣ୍ଟିକ ହେଇଥିବ କି ସ୍ୟାଡ୍ ହେଇଥିବ, ମୋତେ ସେମିତିରେ ପସନ୍ଦ, କିନ୍ତୁ ମିଳିଗଲା ମୋତେ ସିରିୟସଲି ବହୁତ ଖୁସି ଲାଗିଲା।
ତରଙ୍ଗର ପ୍ରତିଟି ବ୍ୟାନରରେ କିଛି ନା କିଛି ଫିଲ୍ମ ଆସେ, ଯୋଉ ମାନେ ଯୋଉ ଫିଲ୍ମରେ ଲୋପାଙ୍କର ଡେଫିନେଟଲି ଗୋଟେ ନା ଗୋଟେ ଗୀତ ଥାଏ, ଆଉ ସେଇ ଗୀତ ବି ତାଙ୍କୁ ବହୁତ ହାଇଲାଇଟ୍ କରେ, ଆଉ ଗୀତଟା ବି ବହୁତ ସୁପର ହିଟ୍ ବି ହେଇଥାଏ, କାହିଁକି ନା ସାର୍ ଆକ୍ଚୁଆଲି ଜାଣିପାରନ୍ତି କି କାହା ଟିମ୍ବରେ କୋଉ ଗୀତ ସୁଟ୍ କରିବ, ସେ ତାକୁ ସେଇ ଗୀତ ଦିଅନ୍ତି, ସମସ୍ତଙ୍କୁ ମାପି ଚୁପିକି ଦେଇଦିଅନ୍ତି। ଆଚ୍ଛା, ବାର ବାର ଗୀତଟି ମୁଁ ଶୁଣିବି, ଯେଉଁଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯେଉଁଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯେଉଁଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯେଉଁଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ। ହ୍ୟାଲୋ ଓଡ଼ିଶା, ଦିସ୍ ଇଜ୍ ଅଭିଶେଷ। ନମସ୍କାର, ମୁଁ ଲୋପା। ଇସ୍କ ପୁଣି ଥରେ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ ଗୀତ, ଯେଉଁଟାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍ ଏବଂ ଲେଖିଛନ୍ତି ସୁବ୍ରତ ସାର୍, ଯାହାର ଲେଖା ଏବଂ ମ୍ୟୁଜିକ୍ ବହୁତ ହି ସୁନ୍ଦର ହେଇଛି। ଯେଉଁଠିକି ଯାଏ ତତେ ବାର ବାର ଭେଟୁଛି ମୁଁ, ଲେଖିଲା ବେଳେ ବି ଯେତିକି ମଜା ଲାଗିଥିଲା, ଆଉ ମ୍ୟୁଜିକ୍ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ବହୁତ ଚମତ୍କାର ହେଇଛି, ଆଉ ଲୋପାମୁଦ୍ରା ଆଉ ସବିଶେଷଙ୍କ କଣ୍ଠରେ ଏଇ ଗୀତଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ବେଳେ ବେଳେ ବୁଝିବା ଆଗରୁ ହୁଏ ଭୁଲ ବୁଝାମଣା, ତଥାପି ମୁଁ ଅଧା ଅଧା ତୋ ବିନା ତୋ ବିନା। ଯେଉଁଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯେଉଁଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯେଉଁଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ। ଲୋପା, ମୁଁ ଯେମିତି ଆମ ଭିୟର୍ସ ମାନଙ୍କୁ କହିଥିଲି କି ପ୍ରେମ କୁମାର ବିଷୟରେ ଆଉ କିଛି କଥା ଜାଣିବି, ମାନେ ତମେ ଯେମିତି ଯେତେବେଳେ ରେକର୍ଡିଂ କରୁଥିଲ ସେମିତି ଆଉ କିଛି ମଜାଦାର ଇନ୍ସିଡେଣ୍ଟ ହେଇଛି ଯେତେବେଳେ ଭଲ ଲାଗିଥିବ କି ପୁଣି ଥରେ ସେମ୍ ଟିମ୍, ସେଇ ଅନୁଭବ ଅଛନ୍ତି, ସର୍ ଅଛନ୍ତି, ଆଶୁତୋଷ ଅଛନ୍ତି, ଦୀପ୍ତି ଅଛନ୍ତି, ଦୀପ୍ତିଙ୍କର ତମେ ବହୁତ ବଡ଼ ଫ୍ୟାନ୍, ତାଙ୍କ ଗୀତ ତମକୁ ବହୁତ ଭଲ ଲାଗେ ବି ସେଟା ମୁଁ ଶୁଣିଛି, ଆଣ୍ଡ ସତ୍ୟଜିତଙ୍କ ସହିତ ଗାଉଛ, ତ କେମିତି ଥିଲା ସେଇ ମ୍ୟୁଜିକାଲ ମାହୋଲ, ସେଇ ଟିମ୍ ତରଙ୍ଗ? ତରଙ୍ଗ ବ୍ୟାନର୍ ତା ସହିତ ଅନୁଭବ ସାର୍ଙ୍କ ମୁଭି ଯେଉଁଥିରେ ମୁଁ ଡେବ୍ୟୁ କରିଥିଲି ପୁଣି ଆଉ ଥରେ, ତ ଆମ ଟିମ୍ ଥିଲା ସେମ୍ ଟିମ୍ ସେମ୍ ଟିମ୍। କିଛି ଇଣ୍ଟରେଷ୍ଟିଂ କଥା ହେଇଛି ସେମିତି, କିଛି ଇଣ୍ଟରେଷ୍ଟିଂ କଥା ତମ ଭିତରେ କି ଟ୍ରିପ୍ ଟ୍ରିପ୍, କି ତମର କିଛି ଇଚ୍ଛା ଥିଲା କି କେଉଁ ଗୀତରେ ତମେ ଗାଇବ ଯେଉଁଟାକି ତମକୁ ନ ମିଳିକି ଦୀପ୍ତିଙ୍କୁ ୟା ଫେର୍ ଆଉ କାହାକୁ ମିଳିଛି? ନାଇଁ ନାଇଁ, ବିଲକୁଲ ସେମିତି କିଛି ବି ନଥିଲା। ଆକ୍ଚୁଆଲି ମୁଁ ୟା ପୂର୍ବରୁ କ'ଣ ହେଇଥିଲା ଯେ ମୁଁ ସେଟିଂ ଆସିପାରିନଥିଲି, ମୁଁ ସବୁ ଶୁଣିଥିଲି ଗୀତ, ସବୁଯାକ ଗୀତ ବି ଶୁଣିନଥିଲି, ମୁଁ ରେକର୍ଡିଂ ଦିନ ହିଁ ଶୁଣିଲି, ଆଉ ସବୁଯାକ ଗୀତ ଏତେ ସୁନ୍ଦର ଥିଲା। ତମକୁ ଇଚ୍ଛା ହଉଥିବ ନା ସବୁ ଗୀତ ମୋତେ ମିଳିଥାନ୍ତା କି? ଏତେ ଲୋଭି ମୁଁ ନୁହେଁ, ମୋତେ ମୁଁ ଖାଲି ଏତିକି କୁହେ ଯେ ମୋତେ ଯେତିକି ମିଳୁଛି ଭଲ ମିଳୁ। ଆଚ୍ଛା, ଭଲ ମିଳୁ ସେମିତି ନୁହେଁ, ଆ ପାଖରୁ ଛଡ଼େଇବା ପାଇଁ ମୋର ଇଚ୍ଛା, ଦାନା ପାଣି ଛଡ଼େଇବାର ଇଚ୍ଛା ମୋର ନାହିଁ, କାରଣ ମୁଁ ଜାଣିଛି ମୁଁ ଏଇ ଯେ ଷ୍ଟେଜ୍ରେ ପହଞ୍ଚିବା ପାଇଁ ମୁଁ କ'ଣ କଷ୍ଟଟା କରିଛି,
କି ଯାହା ବି ହେଇଛି ତ ସେମିତି ଅନ୍ୟମାନଙ୍କର ବି ଥିବ ନା ସମସ୍ତଙ୍କ। ତାପରେ ସେଠି ଯିଏ ଅଛନ୍ତି ଅନନ୍ୟା ତାପରେ ଛୁଆଟା କେତେ ଭଲ ଲାଗେ ଆମକୁ। ଆଉ ଦୀପ୍ତି ଦିଦି ସିରିୟସ୍ଲି ମୋତେ ଗୋଟେ ଗୋଟେ ଛୋଟ ଭଉଣୀ ଭଳିଆ ଟ୍ରିଟ୍ କରନ୍ତି, ଯେଉଁଥିପାଇଁ ମୋତେ କେତେବେଳେ ବି ଆସିନି ଯେ ଲାଗିନି ସେ ପର ବହୁତ ନିଜର ନିଜର ସମସ୍ତେ ଲାଗନ୍ତି ଏତେ ଭଲ ପାଇବା ଦିଅନ୍ତି। ପୁରା ଫ୍ୟାମିଲି ଗୋଟେ ବନେଇ ଦେଇଛନ୍ତି ପ୍ରେମାନନ୍ଦ ସାର, ଆଣ୍ଡ ତା ଭିତରେ ସମସ୍ତ ସବୁ ଗୋଟେ ଗୋଟେ ପୁଅ ଝିଅ ଅଛନ୍ତି, ଭାଇ ଭଉଣୀ ଭଳିଆ ମିଶି ମାସିକି ଗୀତଟେ ଗାଇ ଦେଉଛନ୍ତି ଯୋଉଟା କି ହିଟ୍ ହଉଛି ଏଇଆ ତ। ଆରେ ବାପରେ ଏତେ ବଢିଆ ବଢିଆ କଥା ଶୁଣିଲେଣି, ଏବେ ସମୟ ହେଇଛି ଆଉ ଗୋଟେ ଗୀତ ଶୁଣିବା ଆଣ୍ଡ ଦେନ୍ ଆମ ସମସ୍ତଙ୍କର ଅତି ପ୍ରିୟ ଟାଇମ୍ ମାନେ ରାପିଡ୍ ଫାୟାର ରାଉଣ୍ଡକୁ ମୁଁ ଷ୍ଟାର୍ଟ କରିବି। ତା ପୂର୍ବରୁ ଗୋଟେ ଗୀତ କିନ୍ତୁ ଶୁଣିବାକୁ ଚାହିଁବି, ଏନିଥିଙ୍ଗ ତମ ଫେଭରାଇଟ୍ର। ମୋ ଫେଭରାଇଟ୍ ତରଙ୍ଗ କିଛି ବି କିଛି ବି କାହାର ବି କିଛି ବି ତମ ପସନ୍ଦର ଗୀତ ତମ ମୁହଁରୁ ଶୁଣିବାକୁ ଚାହିଁବି। ଆଚ୍ଛା ଠିକ୍ ଅଛି, ମୋ ପସନ୍ଦ କମ୍ ଲୋକମାନଙ୍କ ପସନ୍ଦ ଅଧିକା ଅଧିକ ଓକେ ଗାଉଛି। ପାଖରେ ଥିଲେ ଉଠଉ ଦେବା ଦେହିଙ୍କର ସେଲ୍ଫି, ଦୂରକୁ ଗଲେ ପଠଉ ଦେବା ପବନରେ ପପି, ଛାତିରେ ଟଙ୍ଗ ଚଳିବନି କି ବଳିବନି, କାହିଁକି ନା ଏବେ ସମୟ ହେଇଯାଇଛି ଆମ ଶୋର ରାପିଡ୍ ଫାୟାର ରାଉଣ୍ଡର, ଯେଉଁଥିରେ ମୁଁ ଲୋପାମୁଦ୍ରାଙ୍କ ଦେହ ହାତରେ ପୁରା ନିଆଁ ଲଗେଇବି, ସିଏ କେମିତି ଧୂଆଁ କରିବେ ସେଇଟା ଦେଖିବେ ଆପଣମାନେ। ଚଳନ୍ତୁ ମୁଁ ଟିକେ ମୋ ରାପିଡ୍ ଫାୟାର କ୍ୱେଶ୍ଚିନ୍କୁ ବାହାର କରି ପକାଏ, ରେଡ଼ି ଆଚ୍ଛା ଷ୍ଟାର୍ଟ କରିବି। କିନ୍ତୁ ତା ପୂର୍ବରୁ ମୋର ଗୋଟେ ଫାଇସ୍ ରହିବ କି ଲୋପାମୁଦ୍ରା ମୋ ସହିତ ଆମ ଶୋରେ ଟିକେ ହାଲକା ବୁଲକା ଡ୍ୟାନ୍ସ କରିବେ, ଯଦି ଓକେ ଦେନ୍ ଓକେ, ନହେଲେ ଚା କ୍ୟାନସେଲ ଖାଇବ ନା, ନାଇଁ ନହେଲେ ଚଳିବନି, ଚଳିବ ଭଳିବ ହବନି, ମୁଁ ଖାଇବାକୁ ଦେବିନି ପିଇବାକୁ ଦେବିନି, ଡ୍ରରୁ ଖାଇବା ବାହାରିବ, ସେ ଅରିଜିନାଲ କି ଡୁପ୍ଲିକେଟ୍ ସେଟା ମୁଁ କହିନି, ସେଟା ଭିୟର୍ସ ଦେଖିବେ ଲୋପା ଖାଇବେ, ବଟ୍ ସେ ଖାଇପାରିଲେ ହେଲା ଆଉ କ'ଣ। ଡ୍ୟାନ୍ସ ଡ୍ୟାନ୍ସ କରିପାରିବିନି, ଡ୍ୟାନ୍ସ କରିନି କେବେ, କରିନି ତ ଏଇଠି କରିବ ନା, ସେଇଟା ତ ଟିଆର୍ପି, ମୋ ସିଓର ଟିଆର୍ପି,
ତମେ ଡ୍ୟାନ୍ସ କର ନା ମୁଁ ତମକୁ ଏନକରେଜ କରୁଛି ନା ନା ମୁଁ ସେ ମୁଁ ଗୀତ ଗାଉଛି ତମେ ଏନକରେଜ କରୁନ ମୁଁ ସେ ମୁଁ ଗୀତ ଗାଉଛି ତମେ ଡ୍ୟାନ୍ସ କର ନା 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 ସେଇଟା ହବନି ଆଉ ତମେ ଗୀତ ଗାଇବ ଆମେ ଡ୍ୟାନ୍ସ କରିବା ତା ସହିତ ତମେ ବି ଡ୍ୟାନ୍ସ କରିବା ରେଡ଼ି ଚାଲ ପ୍ରଥମ କ୍ୱେଶ୍ଚିନ୍ ପାଖକୁ ଯିବା ଆମର ରାପିଡ୍ ଫାୟାର ରାଉଣ୍ଡର ଆଚ୍ଛା ଲୋପାଙ୍କର ମାନେ ସେମିତି କିଛି ଫେଭରେଟ୍ କମ୍ପିଟିଟର କିଏ କମ୍ପିଟିଟର ନାଇଁ ଆଜି ପର୍ଯ୍ୟନ୍ତ ମୁଁ ସେମିତି ଭାବିନି କି ଯେ କି ମୋର କମ୍ପିଟିଟର କି କାହାକୁ ମୁଁ ବିଟ୍ କରିକି ଆଗକୁ ଯିବି ସେପଟେ ମୁଁ ନିଜେ ମୋର କମ୍ପିଟିଟର ମୋତେ ନିଜକୁ ଡେଭଲପ୍ କରିବାର ଅଛି ମୋର ଯାହା ବି କମି ରହୁଛି ମୋତେ ସେଇ ଜିନିଷଟାକୁ ବିଟ୍ କରିକି ମୋତେ ଆଗକୁ ଯିବାର ଅଛି ଓହୋ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ ଆଚ୍ଛା ଏଇ ମ୍ୟୁଜିକ୍ ଡିରେକ୍ଟରରୁ ମୋତେ ଗୋଟେ କଥା ମନେ ପଡ଼ିଲା ଯେଉଁଟାକି ରାପିଡ୍ ଫାୟର ସରିଲା ପରେ ମୁଁ ଲୋପାଙ୍କୁ ପଚାରିବି ବଟ୍ ଭିୟର୍ସ ଆପଣମାନେ ଜମା ଭୁଲିବେନି କି ମୋତେ ଭୁଲିବାକୁ ଦେବେନି ୱେଲ୍ ଥାର୍ଡ କ୍ୱେଶ୍ଚିନ୍ ଫେଭରେଟ୍ କେଉଁ ସିଙ୍ଗର କିଏ ମେଲ୍ରେ କିଏ ଫିମେଲ୍ରେ କିଏ ଫିମେଲ୍ ତ ଏବେ ଯାଇ ତ ଫିମେଲ୍ ମୁଁ ଦୀପ୍ତି ଦିଦିଙ୍କ ସହିତ ଗାଇଛି ହଁ ତ ଓବିୟସ୍ଲି ସିଏ ମେଲ୍ରେ ମେଲ୍ରେ ସମସ୍ତଙ୍କ ସହିତ ଆରେ ସିରିୟସ୍ଲି ତ କେଉଁଟା ଫେଭରେଟ୍ ହେଇଥିବ ନା ଥୋଡ଼ି ନା ସମସ୍ତଙ୍କ ସହିତ ଗାଇଛି ମାନେ ସମସ୍ତେ ଫେଭରେଟ୍ ହେଇଯିବେ ସମସ୍ତେ ଫେଭରେଟ୍ ନୁହେଁ ଭଲ କାରଣ ନା ନା ଏଇଟା ମୋର ରାପିଡ୍ ଫାୟାର ରାଉଣ୍ଡ ଆଉ ଏଇଥିରେ ଆନ୍ସର ଦେବାକୁ ପଡେ ୟେସ୍ ଅର୍ ନୋ ରେ ନହେଲେ ଗୋଟେ ଗୋଟେ ୱାର୍ଡରେ ମୋତେ ଏକ୍ସପ୍ଲାନେସନ ଦରକାର ନାହିଁ ନାଇଁ ମୋତେ ଆକ୍ଚୁଆଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଯେତିକ ମେଲ୍ ସିଙ୍ଗର ଅଛନ୍ତି ମୋତେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଅଛି ତ ମୋର ବହୁତ ଇଚ୍ଛା ସମସ୍ତଙ୍କ ସହିତ ଗାଇବା ପାଇଁ ନାଇଁ ଯେ ସେମିତି କିଏ ପାର୍ଟିକୁଲାର ଜଣେ ଆଚ୍ଛା ତମର ସମସ୍ତେ ଫେଭରେଟ୍ ଏଇଟା ଡିପ୍ଲୋମାଟିକ୍ ଆନ୍ସର ହେଇଗଲା ଡିପ୍ଲୋମାଟିକ୍ ନୁହେଁ ଆକ୍ଚୁଆଲି ସମସ୍ତଙ୍କର ଭଲ ଭଲ କ୍ୱାଲିଟି ଅଛି ଲୋପାଙ୍କର ବେଷ୍ଟ ଫ୍ରେଣ୍ଡ କିଏ ହଲିଉଡ୍ ଇଣ୍ଡଷ୍ଟ୍ରିରେ ଆମ ଇଣ୍ଡଷ୍ଟ୍ରିରେ ତମର କିଏ ବେଷ୍ଟ ଫ୍ରେଣ୍ଡ ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ କିଏ ମୁଁ ତ ମିଶି ଆମର ଗ୍ରୁପ୍ ସହିତ ମିଶିଛି ଦୀପ୍ତି ଦିଙ୍କ ସହିତ ବିଶ୍ୱଜିତ ଜିକି ଟିକେ କ୍ଲୋଜ୍ ଆଉ ସମସ୍ତେ ପ୍ରାୟ ଆଉ ଲାଇକ୍ ଭାଇ ଭଉଣୀ ସାଙ୍ଗ ସେମିତି କେହି ନାହାନ୍ତି ଅଲ୍ ଆର୍ ଫ୍ରେଣ୍ଡ ଓକେ ନେକ୍ସଟ କ୍ୱେଶ୍ଚନ୍ ତମ ବୟଫ୍ରେଣ୍ଡଙ୍କ ନାଁ କ'ଣ ସନମ ପୁରୀ ପ୍ଲେବ୍ୟାକ୍ କରିବାକୁ ତମର ବହୁତ ଇଚ୍ଛା ଅଛି ବହୁତ ଅଲମୋଷ୍ଟ ପ୍ରାୟତଃ ସମସ୍ତଙ୍କ ପାଇଁ ଦିଲ୍ଲୀ ଭଏସ୍ ସ୍ପେଶାଲି ଡ୍ରିମ୍ରେ କିଏ ଅଛନ୍ତି ୟାଙ୍କ ପାଇଁ ମୁଁ ପ୍ଲେବ୍ୟାକ୍ କେବେ ନା କେବେ କରିବି ଏତେ ବଢିଆ ଲାଗିଲା ଆଣ୍ଡ ସ୍ପେଶାଲି ପ୍ରେମ କୁମାର ପାଇଁ କଣ କହିବାକୁ ଚାହିଁବ ଆମ ଭିୟର୍ସ ମାନଙ୍କୁ ଭିୟର୍ସ ମାନଙ୍କୁ କହିବି ଆପଣମାନଙ୍କ ପାଖରେ ଗୀତ ତ ପହଞ୍ଚିଲେଣି ଆପଣ ତ ଶୁଣିଲେଣି ଗୀତ ସୋ ତାର ତ ଷ୍ଟାରକାଷ୍ଟ ତ ଦେଖୁଛନ୍ତି କେମିତି ଅଛନ୍ତି ତ ସୁପରଷ୍ଟାର ଅଛନ୍ତି ସେଥିରେ ତ ଏତେ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ଅଛନ୍ତି ସୋ ଆପଣମାନଙ୍କୁ ଯେମିତି ଗୀତ ତ ସମସ୍ତଙ୍କୁ ବହୁତ ପସନ୍ଦ ହେଉଛି ମୋର ତ ବହୁତ ବହୁତ ଫେଭରେଟ୍ ମୁଭିର ସବୁଯାକ ସଙ୍ଗ୍ ଆପଣମାନଙ୍କୁ ବି ବହୁତ ପସନ୍ଦ କଲେଣି ସମସ୍ତେ ଆକ୍ଚୁଲି ସୋ ନିହାତି ତ ଅନୁଭବ ସରଙ୍କ ମୁଭି ମାନେ ତ କେହି ଚାହିଁବେନି ସିରିୟସ୍ଲି ପୁଣି ଦଶହରାରେ ଏତେ ବଡ଼ ଗିଫ୍ଟ ଗୋଟେ ସୋ ଆପଣମାନେ ଯାଆନ୍ତୁ ମୁଭି ଦେଖନ୍ତୁ ଏବଂ ଗୀତକୁ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ ବି ଦିଅନ୍ତୁ ଆଚ୍ଛା ମାନେ ଲୋପା ଟିକେ ସେଲ୍ଫିସ୍ ଲୋପାଙ୍କୁ ବି ଭଲ ପାଇବା ଦିଅନ୍ତୁ ଆଉ ଲୋପା ଦେଖ ଟିକେ ସେଲ୍ଫିସ୍ କାହିଁକି କହିଲି ନା ଲୋପା କେବଳ ନିଜ ପାଇଁ ଭଲ ପାଇବା ମାଗିଲେ ମୋ ପାଇଁ ଜମା ବି ଭଲ ପାଇବା ଲୋପାଙ୍କୁ ଟିକେ ମଝିରେ ମଝିରେ ଭଲ ପାଆନ୍ତୁ ଏଇଆ ତ ଥ୍ୟାଙ୍କ ୟୁ ସୋ ମଚ୍ ଲୋପା ଥ୍ୟାଙ୍କ ୟୁ ୱେଲ୍ ଭିୟର୍ସ ଆପଣମାନେ ତ ଦେଖିଲେ କି ଲୋପା ମୁଦ୍ରା ଏତେ ବଢ଼ିଆ ଭାବେ ଆମ ଶୋରେ ତାଙ୍କ ଫିଲ୍ମର କେତେ ଭଲ ଭଲ ପ୍ରମୋସନ୍ କଲେ ଆଣ୍ଡ ତା ସହିତ ଏତେ ସୁରିଲା ସୁରିଲା ଗୀତ ଆପଣମାନଙ୍କୁ ମଧ୍ୟ ଶୁଣେଇଲେ ବେଲେ ଏଇଠି କହିବି ସବୁବେଳେ ଏମିତି ମୋ ଶୋକୁ ଦେଖୁଥାନ୍ତୁ ରେଡ଼ିଓ ଟାଇମ୍ ୱିଥ୍ ଅନନ୍ୟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ
ଟିକେ ତ ଟିଆର୍ପି ବଢ଼ିବ ନା, ବଢ଼ିଲେ ହିଁ ଆଉ କିଛି ମସ୍ତି ହେବ, ଆଉ କିଛି ମଜା ହେବ, ଆଉ କିଛି ନୂଆ ଜିନିଷ ବି ଆପଣ ଦେଖିବାକୁ ପାଇବେ। ଏଇ ଭଲ ପାଇବାର ସିଲସିଲାକୁ ଆଗକୁ ବଢ଼େଇବା, ତରଙ୍ଗ ମ୍ୟୁଜିକ୍କୁ ଢେର ସାରା ଭଲ ପାଇବା ଦେବା ସହିତ ମୋ ପାଇଁ ବି କିଛି ଭଲ ପାଇବା। ମୁଁ ଏମିତି ଏମିତି କରି ସାଉଣ୍ଡ ବି ନେଉଛି। ୱେଲ୍ ଭିୟର୍ସ, ଆଜି ପାଇଁ ରହିଲି, ଟାଟା, ବାଏ ବାଏ, ଟେକ୍ କେୟାର୍ ଆଣ୍ଡ ଲଭ୍ ୟୁ ଅଲ୍।